ଦିବସରେ ସମ୍ମାନିତ ହେଲେ ଅବସରପ୍ରାପ୍ତ ଶିକ୍ଷକ ଏବଂ ନେତୃବୃନ୍ଦ। ରାୟଗଡ଼ା ଜିଲ୍ଲାପାଳଙ୍କ ଚିନ୍ତନ କକ୍ଷରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଚଳିତ ଥର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 60 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କ ସହ ଜିଲ୍ଲାର ଅବସରପ୍ରାପ୍ତ 25 ଜଣ ନେତୃବୃନ୍ଦଙ୍କୁ ଉପଢୌକନ ପୁଷ୍ପଗୁଚ୍ଛ ଏବଂ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଜିଲ୍ଲାପାଳ ସଦାଦେବ ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କ ସୁସ୍ଥ ଜୀବନ କାମନା କରିବା ସହ ନୂତନ ପିଢ଼ିର ଶିକ୍ଷକଙ୍କୁ ପିଲାଙ୍କ ଚରିତ୍ର ଗଠନ ଏବଂ ଶୃଙ୍ଖଳାଗତ ଜ୍ଞାନ ପ୍ରଦାନରେ ପ୍ରତିଭା ପାଇଁ ପ୍ରେରିତ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବଢ଼ିଆ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭୋଜନଲାଲ ମାଝି, ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ହରିପୁର ରୋଡ୍ କଟକ 1ର ଆଞ୍ଚଳିକ ସମ୍ପାଦକ ସୁରେନ୍ଦ୍ର କୁମାର କୁହନ୍ତି। ରାୟଗଡ଼ା ଜିଲ୍ଲା ସଭାପତି ଅଜିତ କୁମାର ଚୌଧୁରୀ ଏବଂ ସାଧାରଣ ସମ୍ପାଦକ ନୀଳାଚଳ ମିଶ୍ର ମଞ୍ଚ ଆସିନଥିଲେ। ଶ୍ରୀ ବଢ଼ିଆ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଏତାଦୃଶ୍ୟ ପଦକ୍ଷେପକୁ ପ୍ରଶଂସା କରିବା ସହ ଅତୀତ ଏବଂ ବର୍ତ୍ତମାନ ଶିକ୍ଷକଙ୍କ ଏକ ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିଥିଲେ। ରାଜ୍ୟ ଆଞ୍ଚଳିକ ସମ୍ପାଦକ ରାୟଗଡ଼ା ଜିଲ୍ଲାରେ ପ୍ରାଥମିକ ଶିକ୍ଷକ ସଂଘର ଗଠନମୂଳକ ପଦକ୍ଷେପ ନିମନ୍ତେ ପ୍ରଶଂସା କରିବା ସହ ଶିକ୍ଷକ ସଂଘର ହାତମୁଠାକୁ ଟାଣ କରିବା ନିମନ୍ତେ ପ୍ରତି ବ୍ଲକର ଶିକ୍ଷକ ସଂଘକୁ ଆହ୍ୱାନ ଦେଇଥିଲେ। ଶ୍ରୀ ମାଝି ପୂଜ୍ୟ ପୂଜାର ଯଥାର୍ଥତା ପ୍ରତିପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଉପସଭାନେତ୍ରୀ ବୈଜୟନ୍ତୀ ମାଳା, ରାୟଗଡ଼ା ପ୍ରାଥମିକ ଶିକ୍ଷକ ସଂଘର ମହେନ୍ଦ୍ର ପାକ, ସାନନ୍ଦ ବେନିଆ, ସୋମନାଥ ଗରଡ଼ିଆ, ନରେଶ ସିଂ, ନୀଳାଚଳ ପଣ୍ଡା, ଦୀପକ କୁମାର ରାଉତ, ସୁଧାକର ଚୌଧୁରୀ, ପୁରନ୍ଦର ପାଣି, ରାଜେଶ ସ୍ୱାଳି, ଦୁର୍ଗା ସନ୍ୟାସୀ ବେହେରା, ଉତ୍ତମ ଜେନା, ଭି ତାଉଟି ରାଜୁ, ଅଞ୍ଜଳି ଶତପଥୀ, ବି ସୁଜତା ଆଦି ପରିଚାଳନାରେ ସହଯୋଗ କରିଥିଲେ। ଜିଲ୍ଲା ଶିକ୍ଷକ ସଂଘର ଏଭଳି ପଦକ୍ଷେପକୁ ରାୟଗଡ଼ାବାସୀ ସାଧାରଣରେ ପ୍ରଶଂସା କରିଛନ୍ତି। ଆଜି ଆମ ରାୟଗଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ପାଳନ କରାଯାଇଛି ଏବଂ ଏଥିରେ ଆମ ଜିଲ୍ଲାର ଯେତେ ରିଟାୟର୍ଡ଼ ଟିଚର୍ମାନେ ସେମାନେ ଅଛନ୍ତି ବା ସେମାନେ ଅବସର ନେଇଛନ୍ତି ଏଇ ବର୍ଷ, ତାଙ୍କୁ ସମ୍ମାନିତ କରିବା ପାଇଁ ଆମ ଜିଲ୍ଲା ସଂଘ ତରଫରୁ, ଶିକ୍ଷକ ସଂଘ ତରଫରୁ ଏଭଳିଆ ଗୋଟେ ଆୟୋଜନ କରାଯାଇଥିଲା ଏବଂ ଏଥିରେ ମଧ୍ୟ 62 ଜଣ ଶିକ୍ଷକ ଉପସ୍ଥିତ ରହିଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଏଥିରେ ଆମ ଜିଲ୍ଲାର ଆମ ସମସ୍ତଙ୍କର ସହଯୋଗ ତଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ, ଆମ ଜିଲ୍ଲାପାଳ ମହୋଦୟ ମଧ୍ୟ ଏଥିରେ ଆମ ଏଇ ଉତ୍ସବରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ଯେତେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏବଂ ସଫଳିତ ଭାବରେ ଏଇ ଶିକ୍ଷକ ଯେଉଁ ଦିବସକୁ ପାଳନ କରାଗଲା, ଗୁରୁ ଦିବସକୁ ପାଳନ କରାଗଲା। ମୁଁ ନୀଳାଚଳ ମିଶ୍ର, ସାଧାରଣ ସମ୍ପାଦକ, ରାୟଗଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ଆଜିର କାର୍ଯ୍ୟକ୍ରମ ବିଷୟରେ ଆଜି ଜିଲ୍ଲାସ୍ତରୀୟ ଗୁରୁ ଦିବସ ପାଳନ ହୋଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିନ୍ତନ କକ୍ଷରେ। ଏଠାରେ ଆମର ଅନୁରୋଧ ରକ୍ଷା କରି ଜିଲ୍ଲାରେ ଗତ 1 ବର୍ଷ ମଧ୍ୟରେ ଯେଉଁ ଶିକ୍ଷକମାନେ ଅବସର ନେଇଛନ୍ତି 11ଟି ବ୍ଲକରୁ, ସେମାନେ ନିମନ୍ତ୍ରିତ ହୋଇ ଆସିଥିଲେ, ସେମାନଙ୍କୁ ସମ୍ମାନିତ କରାଯାଇଛି। ତା ସହିତ ଭାରତ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାରେ ଦୀର୍ଘ ବର୍ଷ ଧରି ଏହି ସଂଘକୁ ସୁଦୃଢ଼ କରିବାରେ ଅତୁଳନୀୟ ଅବଦାନ ପ୍ରଦାନ କରିଥିବା ନେତୃବୃନ୍ଦଙ୍କୁ ଏ ସଂଘ ଆଜି ଖୋଜି ବାହାର କରିଛି, ସେମାନଙ୍କୁ ଯଥାଚିତ ସମ୍ମାନ ପ୍ରଦାନ କରିବାର ଚେଷ୍ଟା କରିଛି, ଯେପରି ଏହି ପ୍ରଚେଷ୍ଟା ସେମାନଙ୍କର ନୂତନ ପିଢ଼ି ଉପରେ ପ୍ରଭାବ ପଡ଼ିବ ଏବଂ ଗୁରୁର ପ୍ରକୃତ ଅର୍ଥ ସବୁ ଶିକ୍ଷକ ବୁଝିପାରିବେ, ଏହି ଗୁରୁ ଦିବସ ସାର୍ଥକ ହୋଇପାରିବ। ମୋ ନାଁ ହେଉଛି ସୁରେନ୍ଦ୍ର କୁଲ୍ଲି, ମୁଁ ଷ୍ଟେଟ୍ର ଜୋନାଲ ସେକ୍ରେଟେରୀ ଅଛି।
আজি গুরু দিবস পালন করা হল গুরু দিবস কমিটি পালন দাবি আজি আমার রায়গড়া জেলা প্রাথমিক শিক্ষক সংঘরে আমার রায়গড়া জেলার সমস্ত অবসরপ্রাপ্ত শিক্ষক শিক্ষয়িত্রী কু ডাকি আমি আমার পূজ্য পূজা কার্যক্রম করেছিলু গুরু মানুষ সম্মান দেবার আজির মূল উদ্দেশ্য লা তেমন আজ জেলাপাল মহোদয় ডিও মহোদয় এডিও মহোদয় আউ রায়গড়া জেলার সমস্ত অবসরপ্রাপ্ত শিক্ষক শিক্ষয়িত্রী এবং রায়গড়া জেলার প্রাথমিক শিক্ষক সংঘর উপস্থিতিতে আজ পূজ্য পূজা কার্যক্রম অনুষ্ঠিত করা যাবে। রায়গড়ার যোগেশ্বর দাসঙ্ক রিপোর্ট নিউজ 13 ওড়িশা।